ଆପଣମାନେ ତ ଜାଣିଥିବେ କଣ୍ଟ୍ରୋଲ ସିରେ କପି ଏବଂ କଣ୍ଟ୍ରୋଲ ଭିରେ ପେଷ୍ଟ, କିନ୍ତୁ ଆଜି ଆମେ ନୂଆ ପ୍ରଣାଳୀରେ ଶିଖିବା। ତ ସେଥିପାଇଁ ଲାପଟପ୍ କିମ୍ବା କମ୍ପ୍ୟୁଟରକୁ ଓପନ୍ କରନ୍ତୁ, ତାପରେ ମାଇକ୍ରୋସଫ୍ଟ ଷ୍ଟୋରକୁ ଯାଆନ୍ତୁ, ସେଠି ପାୱାର ଟୟ ଏକ ସଫ୍ଟୱେୟାରକୁ ଡାଉନଲୋଡ୍ କରନ୍ତୁ। ଦେଖନ୍ତୁ, ଏ ହେଉଛି ସେଇ ପାୱାର ଟୟ, ଯେଉଁଠି ମାଉସ୍ କର୍ସର ଅଛି, ସେଇଟାକୁ ଇନଷ୍ଟଲ୍ କରିନିଅନ୍ତୁ। ତାର ଆଇକନ୍ ଏଇଭଳି ଦେଖାଯାଉଥିବ। ତାପରେ ଦେଖନ୍ତୁ, ମୁଁ ତାକୁ ଓପନ୍ କରିନେଇଛି ପାୱାର ଟଏଜ୍। ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ ତା ସେଟିଂ ଯାଆନ୍ତୁ। ତାପରେ ଏଠି ଦେଖନ୍ତୁ, ପୁରା ଲାଷ୍ଟକୁ ଆସନ୍ତୁ। ତାପରେ ଏଠି ଦେଖନ୍ତୁ ଟେକ୍ସଟ ଯେଉଁ ଦେଇଛି, ଟେକ୍ସଟ ଏକ୍ସଟ୍ରାକ୍ଟ, ସେଟା ଡିସେବଲ୍ ଥିଲେ ତାକୁ ଏନେବଲ୍ କରିନିଅନ୍ତୁ, ଟେକ୍ସଟ ଏକ୍ସଟ୍ରାକ୍ଟର। ତାପରେ ଦେଖନ୍ତୁ ରାଇଟ୍ ଏରୋ, ତାର ଉପରେ ପ୍ରେସ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଦେଖିପାରୁଥିବେ ଏଠି ତାର ସର୍ଟକଟ୍ କି ଅଛି, ୱିଣ୍ଡୋ ସିଫ୍ଟ ସହିତ ଟିକୁ ପ୍ରେସ୍ କଲେ ଯାଇ ଆସାନି ସେ ପୁରା ଆପଣମାନେ ଟାଇମ୍କୁ ବିନା କନଜ୍ୟୁମ୍ରେ ଆପଣମାନେ ଡାଇରେକ୍ଟ କପି ଏବଂ ଡାଇରେକ୍ଟ ପେଷ୍ଟ କରିପାରିବେ ବିନା ଟାଇପିଂରେ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇଦେବି। ଏ ହେଉଛି ମୋ ପାଖରେ ଗୋଟେ PDF ଅଛି, ଯାହାକି ପିକ୍ଚର ଫର୍ମାଟ୍ରେ ଅଛି, ଯାହାକୁ PDFକୁ କପି କରିହେବ ନାହିଁ ସିଲେକ୍ଟ କରିକି। ତାପରେ ଦେଖନ୍ତୁ, ମୁଁ କିବୋର୍ଡ଼ରେ ୱିଣ୍ଡୋ ସିଫ୍ଟ ସହିତ ଟିକୁ ପ୍ରେସ୍ କଲା ପରେ ଏମିତି ଇଣ୍ଟରଫେସ୍ ଦେଖାଯାଉଛି। ତାପରେ ଦେଖନ୍ତୁ, ମାଉସ୍ ପ୍ଲସ୍ ଆକାରରେ ହେଇଯାଇଛି। ତାପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା, ସିଲେକ୍ଟ କରିବା ଯେତିକି ଆମକୁ କପି କରିବାର ଅଛି। ଏମିତି ଆମେ ସିଲେକ୍ଟ କରିସାରିଲୁ। ତାପରେ ଦେଖନ୍ତୁ, ଆମେ ଏମ୍ ଏସ୍ ୱାର୍ଡ଼ ଯାଇ ପେଷ୍ଟ କରିବା କଣ୍ଟ୍ରୋଲ ଭି ସହିତ। ତ ସର୍ବପ୍ରଥମେ ଏମ୍ ଏସ୍ ୱାର୍ଡ଼କୁ ଓପନ୍ କରିନେବା। ତାପରେ ଏଠାରେ ଆମେ କଣ୍ଟ୍ରୋଲ ଭି ସହିତ ପ୍ରେସ୍ କରିବା କିମ୍ବା ଏଠି ପେଷ୍ଟ ଅପସନ୍ ଉପରେ କ୍ଲିକ୍ କରିନେବା। ଦେଖିପାରୁଥିବେ, ବିନା ଟାଇପିଂରେ, ବିନା ଟାଇମ୍ କନଜ୍ୟୁମ୍ରେ ଆପଣମାନେ କେମିତି ମୋ ଭଳିଆ କପି ପେଷ୍ଟ କରିପାରିବେ। ତ ସେଥିପାଇଁ ପାୱାର ଟୟକୁ ଆପଣମାନେ ଆପଣଙ୍କ ଡିଭାଇସରେ, ଡେସ୍କଟପ୍ରେ ଇନଷ୍ଟଲ୍ କରିନେବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।